Vaya. Vaya, va. ये धोनी और पटा कहाँ रहवा? से कौन हो जी? हिता. गेल काय काय काय. हिता. Hita. Hita. Uthi jao. Good boy. Good boy, good boy. Uthi jao. Kiye se? Inte michere gande jala. ଆଉ ତମ ମୁଣ୍ଡ କାଇଁ ସିଏ ଆଉ ତମ ଆଖି ସେଇଟା ଆଉ ନାକ କାଇଁ ବାୟା କାନ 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 କାଇଁ ତମ କାନ କାଇଁ ଟିକେ ହାଇଫାଇ କରିଦେଲ ହାଇଫାଇ ହାଇ ଫାଇ ସେକ୍ ହ୍ୟାଣ୍ଡ ସେପଟ ହାତ ସେକ୍ ହ୍ୟାଣ୍ଡ ସେ ହାତ ରାଇଟ୍ ହ୍ୟାଣ୍ଡ ନା ନା କ'ଣ କାଇଁ କାଇଁ ଗେଲୁ କାଇଁ ହେଇଟା ଟିକେ ଫ୍ଲାଇଙ୍ଗ କିସ୍ ଦେଇନେଲୁ ଫ୍ଲାଇଙ୍ଗ କିସ୍ ଦେଇନେଲି ଫ୍ଲାଇଙ୍ଗ କିସ୍ ସେମ୍ ଦିଆ ଗେଲୁ ଆଉ ବାପାଟା ଟିକେ ହାଇ କରିଦେଲୁ ହାଇ ବାଇ କରିଦେଲୁ ବାଇ କରିଦେଲୁ ଆଇ କି କ'ଣ ଉଠି ଯାଅ ଉଠି ଯାଅ ଉଠି ଯାଅ ଉଠି ଯାଅ ବାୟା ବାପା ଉଠି ଯାଅ ସେ କ'ଣ ହଉଛି ସେ କ'ଣ ହଉଛି ବା ଗଡ଼ି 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 ଆସୁଛୁ ସେଇଟା ଏ ପୋଇଲି ପୋଇଲି ସେ କି ଡ୍ୟାନ୍ସ ହେଉଛି ବା ହେ ଗେଲୁ ଆସ ଥ୍ୟାଙ୍କ ୟୁ ହଁ ହେଲା ହାଇ ଫାଇ ହାଇ ଫାଇ ହାଇ ଫାଇ ସେକ୍ ହ୍ୟାଣ୍ଡ ତୋ ମୁଣ୍ଡ କାଇଁ ବାବା ତୋ ଆଖି ଆଖି ତୋ ଆଖି କାଇଁ ସେ କ'ଣ ହେଉଛି କ'ଣ ତୋର କ'ଣ ହେଉଛି ବା ହେ ନାଚ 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 ସେ କି ଡ୍ୟାନ୍ସ ହଁ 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 ହଉ ହେ ଦା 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 ସେ କ'ଣ ହେଉଛି ମୁଣ୍ଡ କ'ଣ ହେଇଯିବ ଟି ଗୋଡ଼ କ'ଣ ହେଇଯିବ ଥାଉ ସେତିକି ଥାଉ ଆସ କମ୍